ଗୋଟିଏ ଗାଁରେ ଜଣେ ବୃଦ୍ଧ ରହୁଥିଲେ। ତାଙ୍କର ଗୋଟିଏ ବିରାଟ ଗଛ ଥିଲା। ସେଇ ଗଛ ତଳେ ବହୁତ ପକ୍ଷୀ ଆସି ପାଣି ପିଅନ୍ତି। ସେମାନଙ୍କ ମଧ୍ୟରେ ଜଣେ ଥିଲା ନୀଳପକ୍ଷୀ। ସେ ବହୁତ ବୁଦ୍ଧିମାନ ଓ ଚାଲାକ ଥିଲା। ଦିନେ ଗୋଟିଏ ଉଲ୍ଲୁ ଓ ଗୋଟିଏ କାଉ ପାଣି ପାଇଁ ବିବାଦ କରୁଥିଲେ। ଉଲ୍ଲୁ କହିଲା, ଏହି ଘଡ଼ାରେ ପ୍ରଥମେ ମୁଁ ପଥର ପକାଇଛି। ପଥର ଭରି କରି କରି ମୁଁ ପାଣି ଭରି କରିଛି। ତେଣୁ ଏହି ପାଣି ମୁଁ ପିଇବି। କାଉ କହିଲା, ମୁଁ ଆଗରୁ ଏଠିକି ଆସିଛି ଓ ଆଗ ଏହି ଘଡ଼ାକୁ ଦେଖିଛି। ତେଣୁ ଏହିଥିରେ ପାଣି ମୁଁ ହିଁ ପିଇବି। ତାଙ୍କର ଏହି ତର୍କ ଦେଖି ନୀଳପକ୍ଷୀ ଆଗକୁ ଆସିଲା। ସେ କହିଲା, ଘଡ଼ାରେ ତ ପାଣି ଅଛି, ତେବେ ଆମେ ସମସ୍ତେ ସେଥିରୁ ଟିକେ ଟିକେ କରି ପିଇପାରିବା। ଝଗଡ଼ା ଲାଗିଲେ କିଛି ଲାଭ ନାହିଁ। ତାଙ୍କର କଥା ଶୁଣି ସମସ୍ତେ ଖୁସି ହେଲେ ଓ ନିଜ ନିଜ ଭିତରେ ବାଣ୍ଟି ନେଲେ ଓ ଖୁସିରେ ଉଡ଼ିଗଲେ। ବୁଦ୍ଧି, ସହଯୋଗ ଓ ଶାନ୍ତି ଦ୍ୱାରା ସବୁ ବିବାଦକୁ ରୋକାଯାଇପାରିବ। ଝଗଡ଼ା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ।